ରାଜକନିକା ବ୍ଲକ ଅନ୍ତର୍ଗତ କାଟଣା ବଣିଆ ଗ୍ରାମ ପଞ୍ଚାୟତର ପାତ୍ରପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ 29 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ଉପସଭାପତି ଶ୍ରୀମତୀ ସୁଜାତା ବାରିକଙ୍କ ନେତୃତ୍ୱରେ ଦୋଳଗୋବିନ୍ଦ ନାୟକ, 29 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସହଦେବ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାର ଭାଜପା ଉପସଭାପତି ଶ୍ରୀଯୁକ୍ତ ଭକ୍ତବନ୍ଧୁ ମିଶ୍ର ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ଡିମ୍ ଡିମ୍ ବାଜିଲା ବେଳେ ବିଜେପିର ଆଳି ନିର୍ବାଚନ ମଣ୍ଡଳୀର ରଣହୁଙ୍କାର କାଟଣା ମାଟିରୁ ସାଧାରଣ ଜନତା, ମହିଳା, କୃଷକ ଓ ଯୁବକମାନଙ୍କର ହକ୍ର ଲଢ଼ାଇ ଲାଗି ସଂଗ୍ରାମ ଆରମ୍ଭ ହୋଇଯାଇଛି। ସୁଜାତା ବାରିକ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ, ଭାରତୀୟ ଜନତା ପାର୍ଟି। ଆଜିର କାର୍ଯ୍ୟକ୍ରମ ତ ଇଏ ପୂର୍ଣ୍ଣ ରୂପରେ ସଫଳ, କାରଣ ଜନତା ଚାହୁଁଛନ୍ତି ପରିବର୍ତ୍ତନ। ଆମର ଉଦ୍ଦେଶ୍ୟ ଥିଲା ମହିଳା ଏବଂ କୃଷକମାନଙ୍କର ହକର ଲଢ଼େଇ ପାଇଁ ଯେଉଁ ଆମେ ଏଠି ଆଜି କାର୍ଯ୍ୟକ୍ରମ ରଖିଥିଲୁ, ତାହା ପୂର୍ଣ୍ଣ ରୂପରେ ସଫଳ, କାରଣ ସମସ୍ତ ମହିଳାମାନେ ଆଜି ଉତ୍ସାହିତ ଯେ ଏ ହକର ଲଢ଼େଇରେ ସେମାନେ ସାମିଲ ହେବେ ଏବଂ ଏ ନିର୍ବାଚନ ରଣାଙ୍ଗନରେ ସେମାନେ ମଇଦାନକୁ ଓହ୍ଲେଇ ସେମାନେ ପୂର୍ଣ୍ଣ ରୂପରେ ପ୍ରଚାର ପ୍ରସାରରେ ଲାଗିବେ। ଆଜି ପ୍ରାୟ 1000ରୁ 1500 ସଂଖ୍ୟାରେ ଆମେ ଏଠି ମହିଳା ଏବଂ କୃଷକମାନେ ସାମିଲ ହେଲେ। ହଁ, ଆମର ଗୋଟେ ମିଶ୍ରଣ ପର୍ବ କରାହେଲା। ଏ ଅଞ୍ଚଳର ଯେଉଁମାନେ ସବୁ ଦୃଢ଼ ସଂଗଠକ, ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ ରାଜନୀତିରେ ଭାଗ ନିଅନ୍ତି, ଯେଉଁମାନେ ଏଠି କିଛି ପ୍ରମୁଖ ଦାୟିତ୍ୱରେ ସାଧାରଣ ଜନତାଙ୍କ ସାଙ୍ଗରେ ଅଛନ୍ତି, ସାଧାରଣ ଜନତାଙ୍କର ସେବା କ୍ଷେତ୍ରରେ ସେମାନେ ଅଛନ୍ତି, ସେଇମାନେ ଆଜି ଆମ ସାଙ୍ଗରେ ସାମିଲ ହେଲେ ଏବଂ ଏହା ଆମକୁ ସୂଚାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଆଜିର କାର୍ଯ୍ୟକ୍ରମକୁ ପୂର୍ଣ୍ଣ ରୂପରେ ସଫଳ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ଣ୍ଣ ରୂପରେ ପ୍ରସ୍ତୁତି। ସେ ଚାଷୀ ହେଉ, ସେ ମହିଳା ହେଉ, ସେ ଯୁବକ ହେଉ, ସମସ୍ତଙ୍କୁ ନେଇ, ସମସ୍ତଙ୍କର ମୁଦ୍ଦା ନେଇକି ରଣକ୍ଷେତ୍ରକୁ ଓହ୍ଲାଇବ। ଦେଖନ୍ତୁ, ଇଏ ହେଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନୀ କମିଟି ଥାଏ। ସେ କମିଟି ବସିକି ପ୍ରାର୍ଥୀ ନିର୍ବାଚନ କଲା ପରେ, ତାହା ବସନ୍ତ ପଣ୍ଡାଙ୍କ ମୋହର ବାଜିଲା ପରେ, ତାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ହିଁ ନିଷ୍ପତ୍ତି ନେବେ। ଏଠି ଏଇ ଯେଉଁ ପାର୍ଟି, ଏ ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସେ କାଲି ବି ପ୍ରାର୍ଥୀ ହେଇପାରେ। ଦେଖନ୍ତୁ, ମୁଁ ଯେତେବେଳେ ଏ କ୍ଷେତ୍ରରେ କାମ କରୁଛି, ସାଧାରଣ ଜନତା ମୋତେ ସବୁବେଳେ ଦେଖୁଛନ୍ତି, ଜଣେ ମହିଳା ସେ ଆସି ସାଧାରଣ ଲୋକଙ୍କ ପାଖରେ ରହୁଛି, ଲୋକଙ୍କ ପାଇଁ କାମ କରୁଛି, ତେଣୁ ସ୍ୱାଭାବିକ କଥା ନାଁଟା ଉଠିବା କଥା ଉଠୁଥିବ। ଆଳି ନିର୍ବାଚନ ମଣ୍ଡଳୀ ଏକ କୃଷି ପ୍ରଧାନ ଅଞ୍ଚଳ। ନା ଏଠାରେ ଅଛି କୌଣସି କାରଖାନା ନା ଶିଳ୍ପ। ପ୍ରାୟ 80 ଶତକଡ଼ା ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ବିଗତ 19 ବର୍ଷ ଶାସନ କାଳରେ ଜଳସେଚନର କୌଣସି କାର୍ଯ୍ୟ କରାଯାଇନାହିଁ। ମଣ୍ଡି ଆଉ ମିଲ୍ର ଓ ସରକାରୀ ବାବୁଙ୍କର ମଧୁଚନ୍ଦ୍ରିକାରେ ଚାଷୀ ଆଜି ଶୋଷିତ। ଏହି କର୍ମୀ ସମ୍ମିଳନୀରେ ରାସନ କାର୍ଡଧାରୀ, ମଣ୍ଡି, ଆବାସ ଯୋଜନାରେ ପ୍ରିୟାପୀତି ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବାରେ ବିଫଳତା, ବେକାରୀ ସମସ୍ୟା ବିଷୟ ଉଠାଇ ସାଧାରଣ ନିର୍ବାଚନରେ ଲୋକମାନଙ୍କ ପାଖକୁ ଯିବା ପାଇଁ ମତ ପ୍ରକାଶ ପାଇଥିଲା। ଏହି କର୍ମୀ ସମ୍ମିଳନୀରେ ପ୍ରାୟ 1500 ମହିଳା ଓ ଚାଷୀ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ସମସ୍ତେ ଏକଜୁଟ ହୋଇ ଦଳ ପାଇଁ କାମ କରିବାକୁ ଶପଥ ମଧ୍ୟ ନେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।